ନମସ୍କାର। ଆପଣମାନେ ତ ଆମ ହୋମ୍ ଟୁର୍ ଦେଖିଲେ, ବର୍ତ୍ତମାନ ଆପଣମାନେ ଆମ ବାଥରୁମ୍ ଦେଖିବେ। ଆଚ୍ଛା, ତମ ଯାହା ଦାୟିତ୍ୱ ନେଇଥିଲ ନା ଲେଟ୍ରିନ୍ କରିବାର? ଆଚ୍ଛା ନୂଆ ବୋଉ, କ'ଣ ଭାବିକି ଲେଟ୍ରିନ୍ଟା ତିଆରି କରୁଛନ୍ତି ସାହି ପଡ଼ିଶାରେ? ନନା, ମୋର ପଡ଼ିଆରେ ବସିବା ଅଭ୍ୟାସ ଅଛି। ବୋଉକୁ ଏକା ବସିଲେ ଫ୍ରି ହଏନି, ସେଇଥିପାଇଁ ଦିଟା କରାହେଇଛି। ସାଇଡ୍ରେ ଜଣେ ବସିଲେ ତାର ଟିକେ ଭଲରେ ହବ। ନାଇଁ ନାଇଁ, ଏଇଟା ତ ମଝିରେ ଥିଲା। ଇଏ ବି ସଫା ହେଇପାରିବ, ସିଏ ବି ସଫା ହେଇପାରିବ। ଏଇଟା ଆଉ ଥରେ କ'ଣ ପାଇଁ ଲଗେଇଛ? କ'ଣ ମିଶିକି ହୋଲି ଖେଳିବ? କାହିଁ ରାଗୁଛ କହିଲ? ଅଫିସ ଯିବା ପାଇଁ ଲେଟ୍ ହେଲା ବୋଲିକି ଦିଟା ଲାଟ୍ରିନ୍ ହେଲା। ବୋଲେ ଭାବୁଛ ଗୋଟେ ବାଥରୁମରେ ଦିଟା ଲେଟ୍ରିନ୍, ମୁହଁ ଦେଖା ଦେଖି ହଗିବ ନା କ'ଣ? କୋଉଟେ ପଇସା ଖର୍ଚ୍ଚ କରିବା କ'ଣ କିଛି ଜାଣିନାହାନ୍ତି। ଇଏ ବୋଉ, କ'ଣ ଜେଟ୍ ସ୍ପ୍ରେରେ ଗରମ ପାଣି ଆଉଛି? ନନା, ସୁଭଦ୍ରା ପଇସା ମିଳିଥିଲା ମହିଳା ଦିବସରେ ତ, ମୁଁ ଗୋଟେ ଗିଜର ଟିକେ ଲଗେଇ ଦେଇଛି। ଭଲ ହେଇଛି ପଛ ଧୋଇ ଦେଇନି, ନହେଲେ ମଳ କଣ୍ଟକ ବାହାରି ପଡିଥାନ୍ତା। ଏଇଟା କ'ଣ? ଆରେ ବୋଉ ବହୁତ ଚାଲାକ ଆମର। ବୋଉ ଗୋଟେ ଟେଲିଫୋନ୍ ଲଗେଇ ଦେଇଛି। ସାଙ୍ଗ ହେଇ ବସି ଝାଡ଼ା କରିବ, ବୋରିଂ ଲାଗିବ। ଏଠି କଲ୍ ମାରିକି ତମେ କିଛି ଖାଇବା ଅର୍ଡର କରିପାରିବ। ଆଚ୍ଛା, ଆଉଟ୍ ଗୋଇଂ ଇନକମିଂ ଗୋଟେ ଥରରେ ନାଇଁ? ଭଲ ଭଲ। ନନା, ସବୁ କଥାରେ କ'ଣ ରାଗିବାଟା ଠିକ୍? ହଗିବା ତ କେତେ ଛୋଟ ଜିନିଷ। ଏ ଛୋଟ ଜିନିଷଟା ପାଇଁ ଏଡେ ବଡ ବାଥରୁମ କ'ଣ ଦରକାର ଯେ? ଏଡେ ବଡ ବାର ଲାଇଟ୍ କ'ଣ ଲାଗିଛି ଏଇଠି? ନନା, ମୋର ତ ପଡ଼ିଆରେ ଅଭ୍ୟାସ। ମୁଁ ଟିକେ ଉଜ୍ଜଳ ସୂର୍ଯ୍ୟ କିରଣ ନ ପଡ଼ିଲେ ମୋର ହୁଏନି। ଇଏ ଗୋଟେ କ'ଣ ଲୋକ? ଆଉ ବଡ଼ାପା, ଯାଉଛ କି? ଆଉ ଚାଲ ସାଙ୍ଗ ହେଇଯିବା। ଅପା, ନନା ଝାଡ଼ା ଯାଉଥିଲେ, ଟିକେ ଦେଉନ, ମୁଢ଼ି ଦିଟା ଚୋବେଇବେ। ତୋ ବୋଉ ଖାଲି ଯଦି ମୋର ଭାଇ ବୋଉ ନ ହେଇଥାନ୍ତା।